ଗଣନା ପୁସ୍ତକ ଏକ ପର୍ବ ଅର୍ଥାତ୍ ମଶା ଲିଖିତ ଚତୁର୍ଥ ପୁସ୍ତକ ଅନନ୍ତର ଲୋକମାନେ ମିଶର ଦେଶରୁ ବାହାର ହେବାର ଦ୍ୱିତୀୟ ବର୍ଷର ଦ୍ୱିତୀୟ ମାସର ପ୍ରଥମ ଦିନରେ ସଦାପ୍ରବ ସିନୟ ପ୍ରାନ୍ତରରେ ସମାଗମ ତମ୍ବୁ ମଧ୍ୟରେ ମଶାଙ୍କୁ କହିଲେ ତୁମ୍ଭେମାନେ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀର ବଂଶ ଅନୁସାରେ ଓ ପିତୃଗୃହ ଅନୁସାରେ ଓ ନାମ ସଂଖ୍ୟାନୁସାରେ ପ୍ରତ୍ୟେକ ପୁରୁଷର ମସ୍ତକ ଗଣନା କର କୋଡ଼ିଏ ବର୍ଷରୁ ଅଧିକ ବର୍ଷ ବୟସ୍କ ଯେତେ ପୁରୁଷ ଇସ୍ରାଏଲ୍ ମଧ୍ୟରୁ ଯୁଦ୍ଧକୁ ଯିବାର ଯୋଗ୍ୟ ସେମାନଙ୍କ ସୈନ୍ୟାନୁସାରେ ତୁମ୍ଭେ ଓ ହାରଣା ସେମାନଙ୍କୁ ଗଣନା କର ପୁଣି ପ୍ରତ୍ୟେକ ବଂଶରୁ ଏକ ଏକ ଜଣ ଅର୍ଥାତ୍ ଆପଣା ଆପଣା ପିତୃବଂଶର ପ୍ରଧାନ ଲୋକ ତୁମ୍ଭମାନଙ୍କର ସହକାରୀ ହେବେ ଆଉ ଯେଉଁମାନେ ତୁମ୍ଭମାନଙ୍କର ସହକାରୀ ହେବେ ସେମାନଙ୍କର ନାମ ଏହି ଯଥା ରୁବେନ୍ ବଂଶର ସଦୟରର ପୁତ୍ର ଇଲିସୁର ସିମିୟନ୍ ବଂଶର ସୁରିସଦୟର ପୁତ୍ର ସଲୁମିଏଲ୍ ଜିହୁଦା ବଂଶର ଅମ୍ବିନାଦବର ପୁତ୍ର ନହସନ୍ ଇସାଖର ବଂଶର ସୁୟାରର ପୁତ୍ର ନଥନେଲ୍ ସବୁଲୁନ୍ ବଂଶର ହେଲୋନର ପୁତ୍ର ଇଲିଆଫ୍ ଯସେଫର ପୁତ୍ରଗଣ ମଧ୍ୟରୁ ଇଫ୍ରିୟମ୍ ବଂଶର ଅମ୍ବିହଦର ପୁତ୍ର ଇଲିସାମା ମନସି ବଂଶର ପଦାହ ସୁରର ପୁତ୍ର ଗମଲିଏଲ ବିନ୍ୟମିନ୍ ବଂଶର ଗିଦିଓନର ପୁତ୍ର ଅବିଦାନ ଦାନ ବଂଶର ଅମ୍ବେସଦର ପୁତ୍ର ଅହିୟସର ଆସର ବଂଶର ଅକ୍ରଣର ପୁତ୍ର ପଗିଏ ଗାଦ ବଂଶର ଦୁଇଲର ପୁତ୍ର ଇଲିଆସଫ ନପ୍ତାଲି ବଂଶର ଐନନର ପୁତ୍ର ଅହିର ଏମାନେ ମଣ୍ଡଳୀର ଆହୁତ ଲୋକ ଆପଣା ଆପଣା ପିତୃବଂଶର ଅଧିପତି ଆଉ ଇସ୍ରାଏଲ୍ର ସହସ୍ରପତି ଥିଲେ ତେବେ ମଶା ଓ ହାରଣ ଏହିସବୁ ନାମ ବିଶିଷ୍ଟ ଲୋକମାନଙ୍କୁ ଗ୍ରହଣ କଲେ ପୁଣି ଦ୍ୱିତୀୟ ମାସର ପ୍ରଥମ ଦିନରେ ସମଗ୍ର ମଣ୍ଡଳୀକୁ ଏକତ୍ର କରି ମସ୍ତକ ସଂଖ୍ୟାରେ କୋଡ଼ିଏ ବର୍ଷରୁ ଅଧିକ ବର୍ଷ ବୟସ୍କ ଲୋକମାନଙ୍କ ବଂଶ ଓ ପିତୃ ଗୃହ ଓ ନାମ ସଂଖ୍ୟାନୁସାରେ ସେମାନଙ୍କର ବଂଶାବଳୀ ଲେଖିଲେ ଏହି ରୂପେ ମଶା ସଦାପ୍ରଭୁଙ୍କ ଆଜ୍ଞାନୁସାରେ ସିନୟ ପ୍ରାନ୍ତରରେ ସେମାନଙ୍କୁ ଗଣନା କଲେ ଇସ୍ରାଏଲଙ୍କର ଜ୍ୟେଷ୍ଠ ପୁତ୍ର যে রুবে তাহার সন্তানগণের বংশ ও পিতৃগৃহ ও নাম সংখ্যা ও মস্তক গণনানুসারে যুদ্ধ যাওয়ার যোগ্য কোড়িয়ে বর্ষর অধিক বর্ষ বয়স্ক পুরুষ মান বংশাবলী রুবেন বংশ গণিত লোক সংখ্যা ছয়ালশ হাজার পাঁচশো সন্তানগণ মধ্য বংশ ও পিতৃগৃহ অনুসারে যুদ্ধকু যা যোগ্য কোড়িয়ে বর্ষর অধিক বর্ষ বয়স্ক যে পুরুষ নাম সংখ্যা ও মস্তক গণনানুসাৰে গণাগলে বংশাৱলী চিমিঅন বংশৰ গণিত লোক সংখ্যা উনষষ্ঠি হাজাৰ তিনিশ হ'ল গাত সন্তান গণৰ বংশ পিতৃগৃহ ও নাম সংখ্যানুসাৰে যুদ্ধকু যাযোগ্য কোড়িয়ে বর্ষর অধিক বর্ষ বয়স্ক পুরুষ মান বংশাবলী গাঁত বংশর গণিত লোক মান সংখ্যা পঞ্চাশ হাজার ছশ পচাশ হল জিহুদা সন্তানগণর বংশ ও পিতৃগৃহ ও নাম সংখ্যানুসারে যুদ্ধকু যা যোগ্য কোড়িয়ে বর্ষর অধিক বর্ষ বয়স্ক পুরুষ মান বংশাবলী জিহুদা বংশর গণিত লোক মান সংখ্যা ଚଉସ୍ତରି ହଜାର ଛଅଶହ ହେଲା ଇଶାକର ସନ୍ତାନଗଣର ବଂଶ ଓ ପିତୃ ଗୃହ ଓ ନାମ ସଂଖ୍ୟାନୁସାରେ ଯୁଦ୍ଧକୁ ଯିବା ଯୋଗ୍ୟ କୋଡ଼ିଏ ବର୍ଷରୁ ଅଧିକ ବର୍ଷ ବୟସ୍କ ପୁରୁଷମାନଙ୍କର ବଂଶାବଳୀ ଇଶାକର ବଂଶର ଗଣିତ ଲୋକ ସଂଖ୍ୟା ଚଉବନ ହଜାର ଚାରିଶହ ହେଲା ସବୁଲୁନ୍ ସନ୍ତାନଗଣର ବଂଶ ଓ ପିତୃଗୃହ ଓ ନାମ ସଂଖ୍ୟାନୁସାରେ ଯୁଦ୍ଧକୁ ଯିବା ଯୋଗ୍ୟ କୋଡ଼ିଏ ବର୍ଷରୁ ଅଧିକ ବର୍ଷ ବୟସ୍କ ପୁରୁଷମାନଙ୍କର ବଂଶାବଳୀ ସବୁଲୁନ୍ ବଂଶର ଗଣିତ ଲୋକମାନଙ୍କ ସଂଖ୍ୟା ସତାବନ ହଜାର ଚାରିଶହ ହେଲା ଜସେଫ୍ ସନ୍ତାନଗଣର ଯଥା ଇଫ୍ରିୟମ୍ ସନ୍ତାନଗଣର ବଂଶ ଓ ପିତୃଗୃହ ଓ ନାମ ସଂଖ୍ୟାନୁସାରେ ଯୁଦ୍ଧକୁ ଯିବାଯୋଗ୍ୟ କୋଡ଼ିଏ ବର୍ଷରୁ ଅଧିକ ବର୍ଷ ବୟସ୍କ ପୁରୁଷମାନଙ୍କ ବଂଶାବଳୀ ଇଫ୍ରିୟମ୍ ବଂଶର ଗଣିତ ଲୋକମାନଙ୍କ ସଂଖ୍ୟା ଚାଳିଶ ହଜାର ପାଞ୍ଚଶହ ହେଲା ମନସୀ ସନ୍ତାନ ଗୁଣର ବଂଶ ଓ ପିତୃ ଗୃହ ଓ ନାମ ସଂଖ୍ୟାନୁସାରେ ଯୁଦ୍ଧକୁ ଯିବା ଯୋଗ୍ୟ କୋଡ଼ିଏ ବର୍ଷରୁ ଅଧିକ ବର୍ଷ ବୟସ୍କ ପୁରୁଷମାନଙ୍କର ବଂଶାବଳୀ ମନସୀ ବଂଶର ଗଣିତ ଲୋକମାନଙ୍କ ସଂଖ୍ୟା ବତିଶ ହଜାର ଦୁଇଶହ ହେଲା ବିନ୍ୟମିନ ସନ୍ତାନ ଗୁଣର ବଂଶ ଓ ପିତୃ ଗୃହ ଓ ନାମ ସଂଖ୍ୟାନୁସାରେ ଯୁଦ୍ଧକୁ ଯିବା ଯୋଗ୍ୟ କୋଡ଼ିଏ ବର୍ଷରୁ ଅଧିକ ବର୍ଷ ବୟସ୍କ ପୁରୁଷମାନଙ୍କ ବଂଶାବଳୀ विन्याामिन वंश र गणित लोक संख्या पञ्चिरिजार चारिला ଦାନ ସନ୍ତାନଗଣର ବଂଶ ଓ ପିତୃ ଗୃହ ଓ ନାମ ସଂଖ୍ୟାନୁସାରେ ଯୁଦ୍ଧକୁ ଯିବା ଯୋଗ୍ୟ କୋଡ଼ିଏ ବର୍ଷରୁ ଅଧିକ ବର୍ଷ ବୟସ୍କ ପୁରୁଷମାନଙ୍କର ବଂଶାବଳୀ ଦାନ ବଂଶର ଗଣିତ ଲୋକମାନଙ୍କ ସଂଖ୍ୟା ବାଷଠି ହଜାର ସାତଶହ ହେଲା ଆସେର ସନ୍ତାନଗଣର ବଂଶ ଓ ପିତୃ ଗୃହ ଓ ନାମ ସଂଖ୍ୟାନୁସାରେ ଯୁଦ୍ଧକୁ ଯିବା ଯୋଗ୍ୟ କୋଡ଼ିଏ ବର୍ଷରୁ ଅଧିକ ବର୍ଷ ବୟସ୍କ ପୁରୁଷମାନଙ୍କର ବଂଶାବଳୀ আসে বংশর গণিত লোক মান সংখ্যা একচাশ হাজার পাঁচশো হল নপতালি সন্তানগণর বংশ ও পিতৃগৃহ ও নাম সংখ্যানুসার যোগ্য কোড়িয়ে বর্ষর অধিক বর্ষ বয়স্ক ପୁରୁଷମାନଙ୍କ ବଂଶାବଳୀ ନପ୍ତାଲି ବଂଶର ଗଣିତ ଲୋକମାନଙ୍କ ସଂଖ୍ୟା ତେପନ ହଜାର ଚାରିଶହ ହେଲା ଏହି ଲୋକମାନେ ଗଣିତ ହେଲେ ମଶା ଓ ହାରଣ ଓ ଇସ୍ରାଏଲର ବାର ଜଣ ଅଧିପତି ଅର୍ଥାତ୍ ଏକ ଏକ ପିତୃ ଗୃହ ନିମନ୍ତେ ଏକ ଏକ ଅଧିପତି ସେମାନଙ୍କୁ ଗଣନା କଲେ ଏହି ରୂପେ ଇସ୍ରାଏଲ ସନ୍ତାନ ଗଣ ଆପଣ ଆପଣା ପିତୃ ଗୃହାନୁସାରେ ଇସ୍ରାଏଲ ମଧ୍ୟରୁ ଯୁଦ୍ଧକୁ ଯିବା ଯୋଗ୍ୟ କୋଡ଼ିଏ ବର୍ଷରୁ অধিক বৰ্ষ বয়স লোক গণিত হলে এইসু গণিত লোক সংখ্যা ছি হাজাৰ পাঁচশ পচাশ জাত্ৰ লেবিয়ে আপোনাৰ পিতৃবংশানুসাৰে সণা গলে নাহ কাৰণ সদা প্ৰভু মচা তুমে কেৱল লেবিয় বংশৰ গণনা কৰিব নাহি কেৱা ইছ্ৰাইল সন্তানগ মধ্যৰ সংখ্যা নেব নাহ মাত্ৰ তুমে সাক্ষৰ আৱাস সকলো দ্ৰব্য তৎসম্বন্ধীয় সমস্ত বিষয় উপৰি লেবিয় মানুহ নিযুক্ত কৰিব আচৰ সমস দ্ৰব্য বহিব ଓ ସେମାନେ ତହିଁର ସେବା କରିବେ ଓ ଆବାସର ଚାରିଆଡ଼େ ଛାଉଣି କରି ରହିବେ ପୁଣି ଆବାସ ଆଗକୁ ଯିବାବେଳେ ଲେବିୟମାନେ ତାହା ଭାଙ୍ଗିବେ ଓ ଆବାସ ସ୍ଥାପନ କରିବା ବେଳେ ଲେବିୟମାନେ ତାହା ସ୍ଥାପନ କରିବେ ଓ ଅନ୍ୟ ବଂଶୀୟ ଲୋକ ତାହା ନିକଟକୁ ଗଲେ ତାହାର ପ୍ରାଣଦଣ୍ଡ ହେବ ଇସ୍ରାଏଲ ସନ୍ତାନଗଣ ଆପଣା ଆପଣା ସୈନ୍ୟାନୁସାରେ ଆପଣା ଆପଣା ଛାଉଣିରେ ଆପଣା ଆପଣା ଧ୍ୱଜା ନିକଟରେ ତମ୍ବୁ ସ୍ଥାପନ କରିବେ ମାତ୍ର ଇସ୍ରାଏଲ ସନ୍ତାନଗଣର ମଣ୍ଡଳୀ ପ୍ରତି ଯେପରି କ୍ରୋଧ ନ ଘଟେ ଏଥିପାଇଁ ଲେବିମାନେ ସାକ୍ଷ ଆବାସର ଚାରିଆଡେ ଛାଉଣି ସ୍ଥାପନ କରିବେ ପୁଣି ଲେବିମାନେ ସାକ୍ଷ ଆବାସ ରକ୍ଷା କରିବେ ଇସ୍ରାଏଲ ସନ୍ତାନ ଗଣ ଏହି ରୂପେ କଲେ ସଦାପ୍ରଭୁ ମଶାଙ୍କୁ ଯେ ସମସ୍ତ ଆଜ୍ଞା ଦେଇଥିଲେ ତଦନୁସାରେ ସେମାନେ କଲେ ଗଣନା ପୁସ୍ତକ ଦୁଇ ପର୍ବ ଛାଉଣିର ପ୍ରସ୍ତୁତି ଅନନ୍ତରୁ ସଦାପ୍ରଭୁ ମଶାଙ୍କୁ ଓ ହାରଣଙ୍କୁ କହିଲେ ଇସ୍ରାଏଲ ସନ୍ତାନଗଣ ପ୍ରତ୍ୟେକେ ଆପଣା ଆପଣା ପିତୃ ଗୃହର ନିଶାଣ ସ୍ୱରୂପ ଧ୍ୱଜା ନିକଟରେ ଛାଉଣି ସ୍ଥାପନ କରିବେ ସେମାନେ ସମାଗମ ତମ୍ବୁ ଆଗରେ ଚାରିଆଡ଼େ ଛାଉଣି ସ୍ଥାପନ କରିବେ ଯେଉଁମାନେ ପୂର୍ବ ଦିଗରେ ସୂର୍ଯ୍ୟୋଦୟ ଆଡ଼େ ଆପଣା ଆପଣା ସୈନ୍ୟାନୁସାରେ ଛାଉଣି ସ୍ଥାପନ କରିବେ ସେମାନେ ଜିହୁଦା ଧ୍ୱଜାର ପଶ୍ଚାତୀ ଲୋକ ପୁଣି ଅମ୍ବିନା ଦେବର ପୁତ୍ର ନହସନ ଜିଉଦା ସନ୍ତାନ ଗଣର ଅଧିପତି ହେବ ପୁଣି ତାହାର ଗଣିତ ସୈନ୍ୟ ସଂଖ୍ୟା ଚଉସ୍ତରି ହଜାର ଛଅଶହ ତାହା ପାଖରେ ଇଶାକର ବଂଶ ଛାଉଣି ସ୍ଥାପନ କରିବେ ସୁୟାରର ପୁତ୍ର ନଥନେଲ ଇଶାକର ସନ୍ତାନ ଗଣର ଅଧିପତି ହେବ ତାହାର ଗଣିତ ସୈନ୍ୟ ସଂଖ୍ୟା ଚଉବନ ହଜାର ଚାରିଶହ ତଁ ସବୁଲୁନ ବଂଶ ହେଲୋନର ପୁତ୍ର ଇଲିଆପ ସବୁଲୁନ ସନ୍ତାନ ଗଣର ଅଧିପତି ହେବ ପୁଣି ତାହାର ଗଣିତ ସୈନ୍ୟ ସଂଖ୍ୟା ସତାବନ ହଜାର ଚାରିଶହ ଜିହୁଦା ଛାଉଣିର ଗଣିତ ଲୋକମାନେ ଆପଣା ଆପଣା ସୈନ୍ୟାନୁସାରେ ଏକ ଲକ୍ଷ ଛୟାଅଶି ହଜାର ଚାରିଶହ ସେମାନେ ପ୍ରଥମେ ଅଗ୍ରସର ହେବେ ଦକ୍ଷିଣ ଦିଗରେ ଆପଣା ଆପଣା ସୈନ୍ୟାନୁସାରେ ରୁବେନ ଛାଉଣିର ଧ୍ୱଜା ରହିବ ସଦୈରର ପୁତ୍ର ଇଲୁସୁର ରୁବେନ ସନ୍ତାନଗଣର ଅଧିପତି ହେବ ପୁଣି ତାହାର ଗଣିତ ସୈନ୍ୟ ସଂଖ୍ୟା ଛୟାଳିଶ ହଜାର ପାଞ୍ଚଶହ ତାହା ପାଖରେ ସିମିୟନ୍ ବଂଶ ଛାଉଣି ସ୍ଥାପନ କରିବେ ଓ ସୁରିସଦୟର ପୁତ୍ର ସଲୁମିଏଲ ସିମିୟନ୍ ସନ୍ତାନଗଣର ଅଧିପତି ହେବ ତାହାର ଗଣିତ ସୈନ୍ୟ ସଂଖ୍ୟା ଉଣଷଠି ହଜାର ତିନିଶହ ତେଣୁ ଗାଦର ବଂଶ ରୁଏଲ୍ର ପୁତ୍ର ଇଲିଆସଫ ଗାଦ ସନ୍ତାନଗଣର ଅଧିପତି ହେବ ପୁଣି ତାହାର ଗଣିତ ସୈନ୍ୟ ସଂଖ୍ୟା ପଞ୍ଚଚାଳିଶ ହଜାର ଛଅଶହ ପଚାଶ ରୁବେନ ଝାଉଣିର ଗଣିତ ଲୋକମାନେ ଆପଣାପଣା ସୈନ୍ୟାନୁସାରେ ଏକ ଲକ୍ଷ ଏକାବନ ହଜାର ଚାରିଶହ ପଚାଶ ସେମାନେ ଦ୍ୱିତୀୟରେ ଅଗ୍ରସର ହେବେ এওাগম তম্বু লেব মান ছণী সৈতে ছাউণী মান মধ্যৱৰ্তী হৈ অগ্ৰসৰ হ'ব যেপৰিওণী স্থাপন কৰ প্ৰত্যেকে স্ব স্বানেৰে ধ্বজাৰ নিকটৱৰ্তী হৈ অগ্ৰসৰ হব পশ্চিম দিগৰে আপনা আপোনাৰ সৈন্যানুসাৰে ইফ্ৰিয়াউণীৰ ধ্বজা ৰহিব পুনি অম্বিহুদৰ পুত্ৰ ইলিছামা ইফ্ৰিম সন্তানগণৰ অধিপতি হ'ব ଆଉ ତାହାର ଗଣିତ ସୈନ୍ୟ ସଂଖ୍ୟା ଚାଳିଶ ହଜାର ପାଞ୍ଚଶହ ତାହା ପାଖରେ ମନସୀ ବଂଶ ରହିବେ ପୁଣି ପଦାହସୁରର ପୁତ୍ର ଗମଲିଏଲ ମନସୀ ସନ୍ତାନମାନଙ୍କର ଅଧିପତି ହେବ ତାହାର ଗଣିତ ସୈନ୍ୟ ସଂଖ୍ୟା ବତିଶ ହଜାର ଦୁଇଶହ ତହୁ ବିନ୍ୟମିନ ବଂଶ ପୁଣି ଗିଦିଅନୀୟ ପୁତ୍ର ଅବିଦାନ ବିନିମିନ ସନ୍ତାନ ଗଣର ଅଧିପତି ହେବ ତାହାର ଗଣିତ ସୈନ୍ୟ ସଂଖ୍ୟା ପଞ୍ଚତିରିଶ ହଜାର ଚାରିଶହ ଇଫ୍ରିୟମ୍ ଛାଉଣୀର ଗଣିତ ଲୋକମାନେ ଆପଣା ଆପଣା ସୈନ୍ୟ ଅନୁସାରେ ଏକ ଲକ୍ଷ ଆଠ ହଜାର ଏକଶହ ସେମାନେ ତୃତୀୟରେ ଅଗ୍ରସର ହେବେ ଉତ୍ତର ଦିଗରେ ଆପଣା ଆପଣା ସୈନ୍ୟାନୁସାରେ ଦାନ୍ ଛାଉଣୀର ଧ୍ୱଜା ରହିବ ପୁଣି ଅମ୍ବିସଦୟର ପୁତ୍ର ଅହିଆସର ଦାନ୍ ସନ୍ତାନଗଣର ଅଧିପତି ହେବ ତାହାର ଗଣିତ ସୈନ୍ୟ ସଂଖ୍ୟା ବାଷଠି ହଜାର ସାତଶହ ତାହା ପାଖରେ ଆସର ବଂଶର ଛାଉଣି ରହିବ ଅକ୍ରଣର ପୁତ୍ର ପଗିଏଲ ଆସେର ସନ୍ତାନଗଣର ଅଧିପତି ହେବ ତାହାର ଗଣିତ ସୈନ୍ୟ ସଂଖ୍ୟା ଏକଚାଳିଶ ହଜାର ପାଞ୍ଚଶହ ତହୁ ନପ୍ତାଲି ବଂଶ ଅଇନନର ପୁତ୍ର ଅହିର ନପ୍ତାଲି ସନ୍ତାନଗଣର ଅଧିପତି ହେବ ତାହାର ଗଣିତ ସୈନ୍ୟ ସଂଖ୍ୟା ତେପନ ହଜାର ଚାରିଶହ ଦାନ୍ ଛାଉଣିର ଗଣିତ ଲୋକମାନଙ୍କ ସଂଖ୍ୟା ଏକ ଲକ୍ଷ ସତାବନ ହଜାର ଛଅଶହ ସେମାନେ ଆପଣାମାନଙ୍କ ଧ୍ୱଜା ନେଇ ସମସ୍ତଙ୍କ ପଛେ ଅଗ୍ରସର ହେବେ ଏମାନେ ଇସ୍ରାଏଲ୍ ସନ୍ତାନଗଣ ମଧ୍ୟରେ ଆପଣ ଆପଣା ପିତୃ ଗୃହ ଅନୁସାରେ ଗଣିତ ହେଲେ ଆପଣ ଆପଣା ସୈନ୍ୟ ଅନୁସାରେ ସମସ୍ତ ଛାଉଣିର ଗଣିତ ଲୋକ ସଂଖ୍ୟା ଛଅ ଲକ୍ଷ ତିନି ହଜାର ପାଞ୍ଚଶହ ପଚାଶ ହେଲା ମାତ୍ର ମଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ଲେବିୟମାନେ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଗଣିତ ହେଲେ ନାହିଁ ଏହି ରୂପେ ଇସ୍ରାଲ ସନ୍ତାନ ଗଣ କଲେ ସଦାପ୍ରଭୁ ମଶାଙ୍କୁ ଯେପରି ଆଜ୍ଞା ସବୁ ଦେଇଥିଲେ ସେପରି ସେମାନେ ଆପଣା ଆପଣା ବଂଶ ନିକଟରେ ଆପଣା ଆପଣା ପିତୃ ଗୃହ ଅନୁସାରେ ଆପଣା ଆପଣା ଧ୍ୱଜା ନିକଟରେ ଛାଉଣି ସ୍ଥାପନ କଲେ ଓ ସେହିପରି ସେମାନେ ଅଗ୍ରସର ହେଲେ ଗଣନା ପୁସ୍ତକ ତିନି ପର୍ବ ହାରଣଙ୍କ ପୁତ୍ରଗଣ ଯେଉଁଦିନ ସଦାପ୍ରଭୁ ସିନୟ ପର୍ବତରେ ମଶାଙ୍କ ସଙ୍ଗେ କଥା କହିଲେ ସେହିଦିନ ହାରଣ ଓ ମଶାଙ୍କର ବଂଶାବଳୀ ଏହି হাৰণকৰ পুত্ৰগণৰ নাম এই প্ৰথম জাত নাদৱ তু ও ইয়ৰ ওথামৰ হাৰণকৰ যোন পুত্ৰ মানে যাজক ৰূপে অভিষিক্স্ত হৈছিলে ও যে মানুহে যম কৰিব নিযুক্ত কৰিলে সাম এই মাত্ৰ নাদৱ ଓ ଅବିହୁ ସିନୟ ପ୍ରାନ୍ତରରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଇତର ଅଗ୍ନି ଉତ୍ସର୍ଗ କରି ସଦାପ୍ରଭୁଙ୍କ ସମ୍ମୁଖରେ ପ୍ରାଣତ୍ୟାଗ କରିଥିଲେ ସେମାନଙ୍କର ସନ୍ତାନ ନଥିଲା ଏହି ହେତୁରୁ ଇଲିଆସର ଓ ଇଥାମର ଆପଣା ପିତା ହାରଣଙ୍କ ସାକ୍ଷାତରେ ଯାଜକ କର୍ମ କଲେ ଲେବିୟମାନଙ୍କ ଦାୟିତ୍ୱ ଅନନ୍ତର ସଦାପ୍ରଭୁ ମଶାଙ୍କୁ କହିଲେ ତୁମ୍ଭେ ଲେବିୟ ବଂଶକୁ ଆଣି ହାରଣ ସମ୍ମୁଖରେ ଉପସ୍ଥିତ କରାଅ ସେମାନେ ତାହାର ସେବା କରିବେ ଆଉ ସେମାନେ ଆବାସର ସେବାକର୍ମ କରିବା ନିମନ୍ତେ ସମାଗମ ତମ୍ବୁ ସମ୍ମୁଖରେ ତାହାର ଓ ସମସ୍ତ ମଣ୍ଡଳୀର ରକ୍ଷଣୀୟ ରକ୍ଷା କରିବେ ପୁଣି ସେମାନେ ଆବାସର ସେବାକର୍ମ କରିବା ନିମନ୍ତେ ସମାଗମ ତମ୍ବୁର ସମସ୍ତ ଦ୍ରବ୍ୟ ଓ ଇସ୍ରାଏଲ ସନ୍ତାନଗଣ ରକ୍ଷଣୀୟ ରକ୍ଷା କରିବେ ଆଉ ତୁମ୍ଭେ ହାରଣ ଓ ତାହାର ପୁତ୍ରଗଣର ହସ୍ତରେ ଲେବିମାନଙ୍କୁ ସମର୍ପଣ କରିବ ସେମାନେ ଇସ୍ରାଏଲ ସନ୍ତାନଗଣ ପକ୍ଷରେ ତାହା ପ୍ରତି ସମ୍ପୂର୍ଣ୍ଣ ରୂପେ ଦତ୍ତ ଲୋକ ପୁଣି তুমে হাৰণক পুত্ৰগণ কুনি নিযুক্ত কৰিব তই সেই আপোন মান যা কৰবে ৱ অন্য় যে কে নিকটৱৰ্তী হ'ব তাৰ প্ৰাণদণ্ড হ'ব অনন্তৰ সদা প্ৰভু মছা কহিলে আমে দেখ আম্ভে ইমানগণ মধ্য সমস্ত গৰ্ভ ফল পৰিৱৰ্তে ইচ্ৰা সন্তানগণ লেবিয়লো ଏଣୁ ଲେବିୟମାନେ ଆମ୍ଭର ହେବେ କାରଣ ପ୍ରଥମ ଜାତ ସମସ୍ତ ଆମ୍ଭର ଯେଉଁଦିନ ଆମ୍ଭେ ମିଶର ଦେଶରେ ପ୍ରଥମ ଜାତ ସକାଳକୁ ଆଘାତ କଲୁ ସେହିଦିନ ଆମ୍ଭେ ଇସ୍ରାଏଲ ମଧ୍ୟରେ ମନୁଷ୍ୟ ଓ ପଶୁ ସମସ୍ତ ପ୍ରଥମ ଜାତକୁ ଆପଣା ଉଦ୍ଦେଶ୍ୟରେ ପବିତ୍ର କଲୁ ସେମାନେ ଆମ୍ଭର ହେବେ ଆମ୍ଭେ ସଦାପ୍ରଭୁ ଅଟୁ ଅନନ୍ତର ସଦାପ୍ରଭୁ ସିନୟ ପ୍ରାନ୍ତରରେ ମଶାଙ୍କୁ କହିଲେ ଆପଣ ଆପଣା ପିତୃ ଗୃହ ଓ ଆପଣା ଆପଣା ବଂଶାନୁସାରେ ଲେବ ସନ୍ତାନ ଗଣକୁ ଗଣନା କର ତୁମ୍ଭେ ଏକ ମାସରୁ ଅଧିକ ବୟସ୍କ ସମସ୍ତ ପୁରୁଷ ଗଣନା କରିବ ତହିଁରେ ମସ୍ତା ଆଜ୍ଞା ପ୍ରମାଣେ ସଦାପ୍ରଭୁଙ୍କ ବାକ୍ୟାନୁସାରେ ସେମାନଙ୍କୁ ଗଣନା କଲେ ଆପଣା ଆପଣା ନାମ ଅନୁସାରେ ଏମାନେ ଲେବିର ପୁତ୍ରଗଣ ଯର୍ଥାତ୍ ଗେର୍ସନ୍ ଓ କହାତ ଓ ମରରି ପୁଣି ଆପଣା ଆପଣା ବଂଶାନୁସାରେ ଗେର୍ସନର ସନ୍ତାନମାନଙ୍କ ନାମ ଲିବନି ଓ ସିମି पि आपणपना वंशानुसार कहात र सन्त नाम अम्रम विसर वन ओसिएल पि आपना वंशानुसार मरारिर सन्त नाम महली व मुसी এনে আপনা আপোনাৰ পিতৃগৃহ অনুসাৰে লেবিয়মানক বংশ গেৰচনাৰ লিভিনী বংশিঅৰ বংশ উৎপন্ন হলে এনে গেৰছনীয় বংশ এমানকৰ এক অধিক বয়স যে পুৰুষ গণিত হলে সেই গণিত লোকসংখ্যা সাত হাজাৰ পাঁচশ হ'ল গেৰছনীয় বংশ পশ্চিম দিগৰে আবাসৰ পশ্চাদ ভাগৰ ছাউনি স্থাপন কৰো পুনি লায়লৰ পুত্ৰ ଇଲିଆସ ଅଫ୍ ଗେର୍ସନୀୟମାନଙ୍କ ପିତୃ ଗୃହର ଅଧିପତି ହେବ ପୁଣି ସମାଗମ ତମ୍ବୁର ଏହି ସମସ୍ତ ଦ୍ରବ୍ୟ ଗେର୍ସନ୍ୟ ସନ୍ତାନମାନଙ୍କ ରକ୍ଷଣୀୟ ହେବ ଯଥା ଆବାସ ଓ ତମ୍ବୁ ତହିଁର ଛାତ ଓ ସମାଗମ ତମ୍ବୁ ଦ୍ୱାରର ଆଚ୍ଛାଦନ ବସ୍ତ୍ର ଓ ପ୍ରାଙ୍ଗଣର ପରଦା ସକଳ ଓ ଆବାସ ଓ ବେଦୀର ଚତୁର୍ଦ୍ଦିଗସ୍ଥିତ ପ୍ରାଙ୍ଗଣ ଦ୍ୱାରର ଆଚ୍ଛାଦନ ବସ୍ତ୍ର ଓ ତହିଁର ସେବା କାର୍ଯ୍ୟ ନିମିତ୍ତ ସମସ୍ତ ରଜୁ ଆଉ କହାତ ଠାରୁ ଅମୃମୀୟ ବଂଶ ଓ ଜିସ୍ହରିୟ ବଂଶ ଓ ହିବ୍ରଣୀୟ ବଂଶ ଓ ଉସଏଲୀୟ ବଂଶ ଉତ୍ପନ୍ନ ହେଲେ ଏମାନେ କହାତ୍ୟ ବଂଶ ଏକ ମାସରୁ ଅଧିକ ବୟସ୍କ ପୁରୁଷମାନଙ୍କ ଗଣନାସାରେ ଆଠ ହଜାର ଛଅଶହ ଲୋକ ପବିତ୍ର ସ୍ଥାନର ରକ୍ଷକ ହେଲେ କହାତ୍ୟ ସନ୍ତାନମାନଙ୍କ ବଂଶ ଦକ୍ଷିଣ ଦିଗରେ ଆବାସ ନିକଟରେ ଛାଉଣି ସ୍ଥାପନ କରିବେ ଆଉ ଉସିଏଲର ପୁତ୍ର ଇଲି ସାଫନ କହାତ୍ୟ ବଂଶର ଅଧିପତି ହେବ ପୁଣି ସିନ୍ଦୁକ ଓ ମେଜ ଓ ଦୀପବୃକ୍ଷ ଓ ଯଜ୍ଞବେଦୀ ଓ ପବିତ୍ର ସ୍ଥାନର ସେବା ସମ୍ବନ୍ଧୀୟ ସକଳ ପାତ୍ର ଓ ପରଦା ଓ ତତ୍ସମ୍ବନ୍ଧୀୟ ସମସ୍ତ ସେବା କାର୍ଯ୍ୟ ସେମାନଙ୍କର ରକ୍ଷଣୀୟ ହେବ ପୁଣି ହାରଣ ଯାଜକଙ୍କର ପୁତ୍ର ଇଲିଆସର ଲେବିୟ ଅଧିପତିମାନଙ୍କର ଅଧିପତି ହେବ ଓ ପବିତ୍ର ସ୍ଥାନର ରକ୍ଷକମାନଙ୍କ ଉପରେ ତତ୍ଵାବଧାନ କରିବ ଆଉ ମରାରୀଠାରୁ ମହଲୀୟ ବଂଶ ଓ ମୃଷିୟ ବଂଶ ଉତ୍ପନ୍ନ ହେଲେ ଏମାନେ ମରାରିୟ ବଂଶ ପୁଣି ଏମାନଙ୍କ ମଧ୍ୟରେ ଏକ ମାସରୁ ଅଧିକ ବୟସ୍କ ପୁରୁଷମାନଙ୍କ ଗଣନାନୁସାରେ ଛଅ ହଜାର ଦୁଇଶହ ଲୋକ ହେଲେ ଆଉ ଅଭିଭୟଲର ପୁତ୍ର ସୁରିଏଲ ମରାରି ବଂଶର ପିତୃ ଗୃହର ଅଧିପତି ହେଲା ସେମାନେ ଉତ୍ତର ଦିଗରେ ଆବାସ ନିକଟରେ ଛାଉଣି ସ୍ଥାପନ କରିବେ ଆଉ ଆବାସର ପଟ୍ଟା ଓ ଅର୍ଗଳ ଓ ସ୍ତମ୍ଭ ଓ ଚୁଙ୍ଗି ଓ ତହିଁର ସମସ୍ତ ଦ୍ରବ୍ୟ ଓ ତତ୍ତନ୍ଧୀୟ ସେବା କାର୍ଯ୍ୟ ଓ ପ୍ରାଙ୍ଗଣର ଚତୁର୍ଦ୍ଦିଗ ସ୍ଥିତ ସ୍ତମ୍ଭ ଓ ତହିଁର ସକଳ ଚୁଙ୍ଗି ଓ ମେଖ ଓ ରଜୁ ମରାରୀ ସନ୍ତାନଗଣର ନିରୂପିତ ରକ୍ଷଣୀୟ ହେବ ପୁଣି ଯେଉଁମାନେ ଆବାସର ପୂର୍ବ ଦିଗରେ ସମାଗମ ତମ୍ବୁ ସମ୍ମୁଖରେ ସୂର୍ଯ୍ୟୋଦୟ ଆଡ଼େ ଛାଉଣି ସ୍ଥାପନ କରିବେ ସେମାନେ ମଶା ଓ ହାରଣ ଓ ତାହାର ପୁତ୍ରଗଣ ଏମାନେ ଇସ୍ରାଏଲ ସନ୍ତାନଗଣର ରକ୍ଷଣୀୟ ବୋଲି ପବିତ୍ର ସ୍ଥାନର ରକ୍ଷଣୀୟ ରକ୍ଷା କରିବେ ଆଉ ଅନ୍ୟ ବଂଶୀୟ କୌଣସି ଲୋକ ତହିଁର ନିକଟବର୍ତ୍ତୀ ହେଲେ ହତ ହେବ ଲେବିୟମାନଙ୍କ ମଧ୍ୟରୁ ଯେଉଁମାନେ ଗଣିତ ହେଲେ ଯେଉଁମାନଙ୍କୁ ମଶା ଓ ହାରଣ ସଦାପ୍ରଭୁଙ୍କୁ ଆଜ୍ଞା ପ୍ରମାଣେ ସେମାନଙ୍କ ବଂଶାନୁସାରେ ଗଣନା କଲେ ସେମାନଙ୍କର ଏକ ମାସରୁ ଅଧିକ ବୟସ୍କ ସମସ୍ତ ପୁରୁଷ ସଂଖ୍ୟାରେ ବାଇଶ ହଜାର ହେଲେ ପ୍ରଥମ ଜାତ ପରିବର୍ତ୍ତେ ଲେବିୟ ତୁ ସଦାପ୍ରଭୁ ମଶାଙ୍କୁ କହିଲେ ତୁମେ ଇସ୍ରାଏଲ ସନ୍ତାନଗଣର ଏକ ମାସରୁ ଅଧିକ ବୟସ୍କ ସମସ୍ତ ପ୍ରଥମଜାତ ପୁରୁଷଙ୍କୁ ଗଣନା କର ଓ ସେମାନଙ୍କ ନାମ ସଂଖ୍ୟା କର ଆମ୍ଭେ ସଦାପ୍ରଭୁ ଆମ୍ଭ ନିମନ୍ତେ ଇସ୍ରାଏଲ ସନ୍ତାନଗଣର ସମସ୍ତ ପ୍ରଥମ ଜାତ ଲୋକ ବଦଳେ ଲେବୀୟମାନଙ୍କୁ ଗ୍ରହଣ କରିବ ପୁଣି ଇସ୍ରାଏଲ ସନ୍ତାନଗଣର ସମସ୍ତ ପ୍ରଥମଜାତ ପଶୁ ବଦଳେ ଲେବମାନଙ୍କର ପଶୁ ଗ୍ରହଣ କରିବ ତହିଁରେ ମଶା ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ସମସ୍ତ ପ୍ରଥମ ଜାତ ଲୋକର ଗଣନା କଲେ ପୁଣି ସେମାନଙ୍କର ଏକ ମାସରୁ ଅଧିକ ବୟସ୍କ ସମସ୍ତ ପ୍ରଥମ ଜାତ ପୁରୁଷର ନାମ ସଂଖ୍ୟାନୁସାରେ ଯେଉଁମାନେ ଗଣିତ ହେଲେ ସେମାନଙ୍କ ସଂଖ୍ୟା ବାଇଶ ହଜାର ଦୁଇଶହ ତେସ୍ତୋରି ହେଲା ଅନନ୍ତର ସଦାପ୍ରଭୁ ମଶାଙ୍କୁ କହିଲେ ତୁମ୍ଭେ ଇସ୍ରାଏଲ ସନ୍ତାନଗଣର ସମସ୍ତ ପ୍ରଥମ ଜାତ ଲୋକ ବଦଳେ ଲେବିୟମାନଙ୍କୁ ଓ ସେମାନଙ୍କ ପଶୁ ବଦଳେ ଲେବିୟମାନଙ୍କର ପଶୁମାନଙ୍କୁ ଗ୍ରହଣ କର ଆଉ ଲେବିୟମାନେ ଆମ୍ଭର ହେବେ ଆମ୍ଭେ ସଦାପ୍ରଭୁଅଟୁ ପୁଣି ଇସ୍ରାଏଲ ସନ୍ତାନଗଣର ପ୍ରଥମ ଜାତ ଲୋକମାନଙ୍କ ମଧ୍ୟରେ ଲେବିୟମାନଙ୍କ ସଂଖ୍ୟାରୁ ଅଧିକ ଦୁଇଶହ ତେସ୍ତୋରି ଲୋକଙ୍କର ମୁକ୍ତି ନିମନ୍ତେ ତୁମ୍ଭେ ମୁଣ୍ଡ ପିଛା ପାଞ୍ଚ ସେକଲ ଲେଖାଏଁ ନେବ ପବିତ୍ର ସ୍ଥାନର ସେକଲ ଅନୁସାରେ ତୁମ୍ଭେ ତାହା ନେବ কোডি গেরারে এক তুমে সেই বড়কা লোক মান মুক্তির মূল্য নেই হারণ ও তাহার পুত্র মানুষ দেব ତ ମଶା ଲେବୀୟମାନଙ୍କ ଦ୍ୱାରା ମୁକ୍ତ ଲୋକଙ୍କ ଛଡ଼ା ଅବଶିଷ୍ଟ ଲୋକମାନଙ୍କ ମୁକ୍ତି ମୂଲ୍ୟ ନେଲେ ଇସ୍ରାଏଲ ସନ୍ତାନଗଣର ପ୍ରଥମ ଜାତ ଲୋକମାନଙ୍କ ଠାରୁ ସେ ସେହି ମୂଲ୍ୟ ନେଲେ ସେ ପବିତ୍ର ସ୍ଥାନର ସେକଲ ଅନୁସାରେ ଏକ ହଜାର ତିନିଶହ ପଞ୍ଚଷଠି ସେକଲ ନେଲେ ପୁଣି ମଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ମଶା ସଦାପ୍ରଭୁଙ୍କ ବାକ୍ୟ ପ୍ରମାଣେ ସେହି ମୁକ୍ତି ମୂଲ୍ୟ ହାରଣଙ୍କୁ ଓ ତାଙ୍କର ପୁତ୍ରଙ୍କୁ ଦେଲେ ଆମେ